ଓ ନମଃ ଶିବାୟ। ବନ୍ଧୁଗଣ, ମନୁଷ୍ୟ ସର୍ବଦା ନିଜ ଭାଗ୍ୟ ଉପରେ ନିର୍ଭର କରେ। ସର୍ବଦା କପାଳରେ ଲେଖା ଅଛି ବୋଲି ସେ ନିଜେ ଭାବେ। କପାଳ ଲିଖନ କେ କରିବ ଆନ, କପାଳରେ ଯାହା ଲେଖା ଥିବ ତାହା ଭୋଗିବାକୁ ପଡ଼ିବ ବୋଲି ସେ ନିଜେ ନିର୍ଦ୍ଧାରିତ କରେ। କିନ୍ତୁ କପାଳ ଲେଖାକୁ ପରିବର୍ତ୍ତନ କରିବା ଶକ୍ତି କେବଳ ଦେବଦେବ ମହାଦେବଙ୍କର ଅଛି। ସେଥିପାଇଁ ତାଙ୍କୁ କପାଳମୋଚନ କହନ୍ତି। ଏହି କପାଳମୋଚନକୁ ସନ୍ତୋଷ କରିବାକୁ ହେଲେ ଆପଣ ଗୋଟିଏ ସାଧାରଣ ଶାବର ମନ୍ତ୍ରକୁ ଜପ କରନ୍ତୁ। ଏହା ଅତି ସାଧାରଣ। ଆପଣ ସର୍ବଦା ସକାଳେ ଓ ସନ୍ଧ୍ୟାରେ ଏହାକୁ 108 ଥର ଜପ କଲେ ନିଶ୍ଚୟ ମହାଦେବ ସନ୍ତୋଷ ଲାଭ କରିବେ। ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବ। ସେ ମନ୍ତ୍ରଟି ହେଲା ଶଙ୍କର ଶଙ୍କର କାଶୀ के बासी अरज हमारी दरस दिखाओ, गौरी संग आओ, दोनों सुत संग लाओ, दलिद्र काटो, रोग काटो, शत्रु नाशो, भंडार भरो, न करो तो को राजा राम की दुहाई। ଏହି ମନ୍ତ୍ରକୁ ଆପଣ ନିଷ୍ଠାର ସହିତ ସର୍ବଦା ଜପ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ମନୋକାମନା ପୂର୍ଣ୍ଣ ହେବ। ଓମ୍ ନମଃ ଶିବାୟ। ଏହି ଚ୍ୟାନେଲଟି ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ସେୟାର ବି କରିପାରନ୍ତି। ଧନ୍ୟବାଦ।